ହିନ୍ଦୁ ଆରବିକ୍ ସିଷ୍ଟମରେ ଆମେ 10ଟା ସିମ୍ବଲ ୟୁଜ୍ କରୁ 0 ଠାରୁ 9 ପର୍ଯ୍ୟନ୍ତ। ଆମେ ତାକୁ ଡିଜିଟ୍ ବା ଅଙ୍କ ବୋଲି କହିଥାଉ। 0 1 2 3 4 5 6 7 8 9 ଏମାନଙ୍କୁ ଆମେ ଡିଜିଟ୍ ବା ଅଙ୍କ ବୋଲି କହିଥାଉ। ଏହି ଅଙ୍କମାନଙ୍କୁ ନେଇ ଆମେ ସଂଖ୍ୟା ଗଢ଼ିଥାଉ। ଅସଂଖ୍ୟ ସଂଖ୍ୟା ଜାଣିଛେ ଆମର ଅଛି। এই ଅଙ୍କମାନଙ୍କୁ ନେଇ ଆମେ ଅସଂଖ୍ୟ ସଂଖ୍ୟା ତିଆରି କରିପାରିବା। କେମିତି ତିଆରି କରିବା? ପ୍ରଥମେ ଆମେ ଲେଖିଲେ ଅଙ୍କ ସବୁ 7 8 9, ତାପରେ ପୁଣି ଥରେ ଲେଖିଲେ ଏବେ 0 ପୂର୍ବରୁ ଆମେ ଏଠି ସବୁ 1 ବସେଇଲେ, 9 ପରେ ଆସିଲା 10, 10 ପରେ 11, 11 ପରେ 12, ତାପରେ 13, ତାପରେ 14, ତାପରେ 15, 16, 17, 18, 19, ଏହାପରେ ସେମିତି 0 ଲେଖିକି 2 ବସେଇବା, 1 ଲେଖି 2 ବସେଇବା, ଏ ଯେଉଁ 20, 21, 22 ଏମିତି ଯିବ 2 ଅଙ୍କ ସଂଖ୍ୟା 99 ପର୍ଯ୍ୟନ୍ତ। 99 ପରେ 100 3 ଅଙ୍କ ସଂଖ୍ୟା ଆରମ୍ଭ ହେବ, 3 ଅଙ୍କ ବିଶିଷ୍ଟ ସଂଖ୍ୟା। 100ରୁ ସେମିତି 101, 102 ଯାଇ 999 ପର୍ଯ୍ୟନ୍ତ ଯିବ। ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେବ 1000 ଠାରୁ। ଏଇଭଳି ଭାବରେ ଆମେ ଅସଂଖ୍ୟ ସଂଖ୍ୟା ଅଙ୍କମାନଙ୍କୁ ନେଇ ଗଢ଼ିଥାଉ। ଆମେ ଜାଣିଛେ 1, 10, 7, 1000, ଅୟୁତ, ଲକ୍ଷ, ନିୟୁତ, କୋଟି ଏଭଳି ଅସଂଖ୍ୟ ସଂଖ୍ୟା ଅଛି। ତ 1 କହିଲେ 1, 10 କହିଲେ 1 × 10, 1 × 10, 100 ପୂର୍ବରୁ ଅଛି 10, 100 ହେଲା 10 × 10, 1000 ହେଲା 10 × 100, ଅୟୁତ ପୂର୍ବରୁ ଅଛି 1000, 1 ଅୟୁତ ହେଲା 10 × 1000 ବା 10,000, 1 ଲକ୍ଷ ପୂର୍ବରୁ ଅଛି 1 ଅୟୁତ, 1 ଲକ୍ଷ ହେଲା 10 × 1 ଅୟୁତ ବା 10 × 10,000 ଯେଉଁଟାକି ଲକ୍ଷେ। ତାପରେ ଲକ୍ଷ ପରେ ନିୟୁତ, 1 ନିୟୁତ ହେଲା 10 ଲକ୍ଷ। ତାପରେ କୋଟି, 1 କୋଟି ହେଲା 10 ନିୟୁତ, 10 ନିୟୁତ ହେଲେ 10 ଗୁଣନ 10 ଲକ୍ଷ ବା 100 ଲକ୍ଷ, 1 କୋଟି ହେଲା 100 ଲକ୍ଷ। ଏଭଳି ଭାବରେ ଆମେ ସଂଖ୍ୟାର ସ୍ଥାନୀୟ ମାନ ଆକୁ ବ୍ୟବହାର କରି ଆମେ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିବା। ମନେକର ମୁଁ ଗୋଟେ ସଂଖ୍ୟାଟେ ଲେଖିଛି 5 8 6 7 4 2, ପଚାରିବି ଏଇ ସଂଖ୍ୟାରେ 6ର ସ୍ଥାନୀୟ ମାନ ବା ପ୍ଲେସ୍ ଭ୍ୟାଲ୍ୟୁ କେତେ? 6ର ପ୍ଲେସ୍ ଭ୍ୟାଲ୍ୟୁ କେତେ? ଆମେ ପ୍ରଥମେ ଦେଖିବା 6 କେଉଁ ସ୍ଥାନରେ ଅଛି। 2 ଏକକ ସ୍ଥାନରେ, 4 ଦଶକ ସ୍ଥାନରେ, 7 ଶତ ସ୍ଥାନରେ, 100କ ସ୍ଥାନରେ, 6 ଅଛି 1000 ସ୍ଥାନରେ, 8 ଅଛି ଅୟୁତ ସ୍ଥାନରେ, 5 ଅଛି ଲକ୍ଷ ସ୍ଥାନରେ। ତ ଆମର 6 ଅଛି 1000 ସ୍ଥାନରେ। ତ ତାର ପ୍ଲେସ୍ ଭ୍ୟାଲ୍ୟୁ ହେବ 6 ଗୁଣନ 1000 ସମାନେ 6000। କିନ୍ତୁ ଆମକୁ ଯଦି କୁହାଯାଇଥିବ ଫେସ୍ ଭ୍ୟାଲ୍ୟୁ ଗୋଟେ ସଂଖ୍ୟାରେ ଥିବା ଅଙ୍କର ଫେସ୍ ଭ୍ୟାଲ୍ୟୁ ହେଉଛି ତାର ପ୍ରକୃତ ମୂଲ୍ୟ, ତାହେଲେ 6ର ପ୍ଲେସ୍ ଭ୍ୟାଲ୍ୟୁ ହେବ 6, 4ର ଫେସ୍ ଭ୍ୟାଲ୍ୟୁ ହେବ 4, 2ର ଫେସ୍ ଭ୍ୟାଲ୍ୟୁ ହେବ 2, 5ର ଫେସ୍ ଭ୍ୟାଲ୍ୟୁ ହେବ 5। ତ ହେଇଗଲା ପ୍ଲେସ୍ ଭ୍ୟାଲ୍ୟୁ ଆଉ ଫେସ୍ ଭ୍ୟାଲ୍ୟୁ। ଏବେ ଜାଣିବା ପରବର୍ତ୍ତୀ ସଂଖ୍ୟା, ପୂର୍ବବର୍ତ୍ତୀ ସଂଖ୍ୟା, କ୍ରମିକ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା କ'ଣ? ଯେକୌଣସି ସଂଖ୍ୟାରେ ଆମେ 1 ମିଶାଇଲେ ପାଇବା ତାର ପରବର୍ତ୍ତୀ ସଂଖ୍ୟା, ଆଉ ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ପାଇବା ତାର ପୂର୍ବବର୍ତ୍ତୀ ସଂଖ୍ୟା। ଯେକୌଣସି ସଂଖ୍ୟାରୁ 1 ବିୟୋଗ କଲେ ଆମେ ପାଇବା ପୂର୍ବବର୍ତ୍ତୀ ସଂଖ୍ୟା। ତ ଏଇ ଯେଉଁ ଅସଂଖ୍ୟ ସଂଖ୍ୟା ତିଆରି ହେଇଛି ସେ ପରବର୍ତ୍ତୀ ହେଇ ତିଆରି ହେଇଛି।
କେମିତି ଏକ ଏକ ପରେ 2 ଏକରେ 1 ମିଶିଲେ 2 ଏକର ପରବର୍ତ୍ତୀ ସଂଖ୍ୟା ହେଉଛି 2 2 ପରେ 3 2ରେ 1 ମିଶିଲେ 3 3 ପରେ 4 3ରେ 1 ମିଶିଲେ 4 4 ପରେ 5 4ରେ 1 ମିଶିଲେ 5 ତ 4ର ପରବର୍ତ୍ତୀ ସଂଖ୍ୟା 5 3ର ପରବର୍ତ୍ତୀ ସଂଖ୍ୟା 4 ସେଭଳି ଯଦି କୁହାହେବ 1050 1050ର ପରବର୍ତ୍ତୀ ସଂଖ୍ୟା 1 ମିଶାଇ ଦେବା 1051 ଯଦି କହିବା ପୂର୍ବବର୍ତ୍ତୀ ସଂଖ୍ୟା 2ରୁ 1 ଫେଡ଼ିଲେ 1 2ର ପୂର୍ବବର୍ତ୍ତୀ ସଂଖ୍ୟା ହେଲା 1 1ର ପୂର୍ବବର୍ତ୍ତୀ ହେବ 0 5ର ପୂର୍ବବର୍ତ୍ତୀ 4 ଯଦି କୁହାହେବ 3435ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ଆମେ ସେଥିରୁ 1 ଫେଡ଼ିଦେବା ପାଇବା 3434 ତେଣୁ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ହେବ 3434 ତାପରେ ଜାଣିବା କ୍ରମିକ ସଂଖ୍ୟା କ୍ରମିକ ସଂଖ୍ୟା କ'ଣ ନା ଯଦି 3ଟା ସଂଖ୍ୟା କି କିଛି ଗୁଡ଼ିଏ ସଂଖ୍ୟା ଆମର ଏକା ସାଙ୍ଗରେ ଥିବେ ଆମେ ତାକୁ କହିବା କ୍ରମିକ ସଂଖ୍ୟା ପାଖାପାଖି ଲଗାଲଗି ହେଇକି ଥିବେ 10 11 12 ହେଲା ଏ କ୍ରମିକ ସଂଖ୍ୟା 77 78 79 ହେଲେ କ୍ରମିକ ସଂଖ୍ୟା କି ମୁଁ କହିବି 14 15 16 17 ହେଲେ କ୍ରମିକ ସଂଖ୍ୟା ଏ କ୍ରମିକ ସଂଖ୍ୟାର କ'ଣ ପ୍ରପର୍ଟି ରହୁଛି ମଝି ସଂଖ୍ୟାଟା ଆରମ୍ଭ ସଂଖ୍ୟା ଆଉ ଶେଷ ସଂଖ୍ୟାର ହାରାହାରି ମଝି ସଂଖ୍ୟାଟା ହେଉଛି 10 ମିଶାଣ 12 ବିଭକ୍ତକ 2 10 ମିଶାଣ 12 ହେଲା 22 ବିଭକ୍ତକ 2 ସମାନେ 11 ଯେଉଁଟାକି ହେଲା ମଝି ସଂଖ୍ୟାଟି ତ ଯଦି ଆମର 3ଟି କ୍ରମିକ ସଂଖ୍ୟା ଅଛି ତାହେଲେ ମଝି ସଂଖ୍ୟାଟି ପ୍ରଥମ ଆଉ ଶେଷ ସଂଖ୍ୟାର ହାରାହାରି ଯଦି ଅଛି 2 3 4 ତାହେଲେ କ'ଣ ହେଉଛି 2 ମିଶାଣ 4 ହେଲା 6 ହରଣ 2 ସମାନେ 3 ଏବେ ଜାଣିବା ଟାଇପ୍ସ ଅଫ୍ ନମ୍ବର ବା ସଂଖ୍ୟାମାନଙ୍କର ପ୍ରକାର କ'ଣ କ'ଣ ସବୁ ସଂଖ୍ୟା ଅଛି ଆମେ ଜାଣିଛେ ଗଣନ ସଂଖ୍ୟା ସମଗ୍ର ସଂଖ୍ୟା ପୂର୍ଣ୍ଣ ସଂଖ୍ୟା ପରିମେୟ ସଂଖ୍ୟା ଭଗ୍ନାଂଶ ସଂଖ୍ୟା ଦଶମିକ ସଂଖ୍ୟା ଇତ୍ୟାଦି ଅଛି ତ ଏଇଥିରେ ଆମେ କିଛି ଜାଣିବା ସଂଖ୍ୟାମାନଙ୍କର କ୍ଲାସିଫିକେସନ୍ ପ୍ରଥମେ ଆସିବ ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା ନ୍ୟାଚୁରାଲ୍ ନମ୍ବର ବା ଗଣନ ସଂଖ୍ୟା 1 ଠାରୁ ଇନଫିନିଟି ପର୍ଯ୍ୟନ୍ତ ତାକୁ କହିବା ଆମେ ନ୍ୟାଚୁରାଲ୍ ନମ୍ବର୍ସ ଦ ସେଟ୍ ଅଫ୍ କଣ୍ଟିନ୍ୟୁଇଂ ନମ୍ବର୍ସ ଆର୍ କଲ୍ଡ ନ୍ୟାଚୁରାଲ୍ ନମ୍ବର୍ସ କାଉଣ୍ଟିଂ ନମ୍ବର୍ସ ଗଣନ ସଂଖ୍ୟାମାନଙ୍କ ସେଟ୍କୁ କହିବା ଆମେ ନ୍ୟାଚୁରାଲ୍ ନମ୍ବର ସେଟ୍ ତାପରେ ହେଲା ହୋଲ୍ ନମ୍ବର୍ସ ବା ସମଗ୍ର ସଂଖ୍ୟା ଆମେ ନ୍ୟାଚୁରାଲ୍ ନମ୍ବର ସେଟ୍ରେ 0 ଆଡ଼୍ କଲେ ଆମେ ପାଇବା ହୋଲ୍ ନମ୍ବର ସେଟ୍ ନ୍ୟାଚୁରାଲ୍ ନମ୍ବର ସେଟ୍କୁ ଡେନୋଟ୍ କରନ୍ତି n ଦ୍ୱାରା ହୋଲ୍ ନମ୍ବର ସେଟ୍କୁ ଡେନୋଟ୍ କରନ୍ତି w ଦ୍ୱାରା ତ ହୋଲ୍ ନମ୍ବର ସେଟ୍ରେ କ'ଣ କ'ଣ ଆସିବ 0 ଆସିବ ଆଉ 1 ଠାରୁ ଇନଫିନିଟି ପର୍ଯ୍ୟନ୍ତ ତାପରେ ହୋଲ୍ ନମ୍ବର ପରେ ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ଦୁଇ ପ୍ରକାର ଆମେ କହିଥାଉ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଧନାତ୍ମକ ବା ପଜିଟିଭ୍ ଋଣାତ୍ମକ ବା ନେଗେଟିଭ୍ ତ ଇଣ୍ଟିଜର୍ସରେ କ'ଣ କ'ଣ ଆସିବ ଅଲ୍ କାଉଣ୍ଟିଂ ନମ୍ବର୍ସ ବା ନ୍ୟାଚୁରାଲ୍ ନମ୍ବର୍ସ ଆଉ 0 ଆଉ ନେଗେଟିଭ୍ ଅଫ୍ କାଉଣ୍ଟିଂ ନମ୍ବର୍ସ ଆମେ ତା ସେଟ୍ଟା ରିପ୍ରେଜେଣ୍ଟ କଲେ 0 1 2 ଅପ୍ ଟୁ ଇନଫିନିଟି ଏପଟେ ଆସିବ -1 -2 ଟୁ ଏପଟେ ଇନଫିନିଟି ଏହା ହେବ ଇଣ୍ଟିଜର୍ସର ସେଟ୍ ତ ଇଣ୍ଟିଜର୍ସ ହେଲା ପଜିଟିଭ୍ ତାପରେ ନେଗେଟିଭ୍ ଆଉ ଆମେ କହିପାରିବା ନନ୍ ନେଗେଟିଭ୍ ଇଣ୍ଟିଜର୍ସ ଆଉ ନନ୍ ପଜିଟିଭ୍ ଇଣ୍ଟିଜର୍ସ ଆମେ ଯେତେବେଳେ କହିବା ନନ୍ ନେଗେଟିଭ୍ ଇଣ୍ଟିଜର୍ସ ନନ୍ ନେଗେଟିଭ୍ ସେଥିରେ 0 ଆଡ଼୍ ହେବ ଆଉ ନନ୍ ନେଗେଟିଭ୍ ମାନେ ପଜିଟିଭ୍ ଆଉ ସବୁ ପଜିଟିଭ୍ ନମ୍ବର ଆଡ଼୍ ହେବ 1 2 3 ଇତ୍ୟାଦି ଆଉ ଆମେ ଯଦି କହିବା ନନ୍ ପଜିଟିଭ୍ କହିଲେ ନନ୍ ପଜିଟିଭ୍ ମାନେ ନେଗେଟିଭ୍ -1 -2 -3 ଅପ୍ ଟୁ ଆଉ ସେଥିରେ 0 ଆଡ଼୍ ହେଇଯିବ 0 କାହିଁକି ଆଡ଼୍ ହେଉଛି 0 ପଜିଟିଭ୍ ନୁହେଁ କି ନେଗେଟିଭ୍ ନୁହେଁ 0କୁ ଆମେ ପଜିଟିଭ୍ ସେଟ୍ରେ ଯଦି ଆଡ଼୍ କରିବା ସେଇ ସେଟ୍ଟା ହେବ ନନ୍ ନେଗେଟିଭ୍ ଇଣ୍ଟିଜର୍ସ
जीरो को जदि नेगेटिव नंबर सेट रे ऐड करबा सेटा हे जीवो नॉन पॉजिटिव इंटीजर्स रा सेट। तापर जानिबा जुग्म संख्या। जुग्म संख्या कौन? जुग्म संख्या बा इवन नंबर्स। जुग्म संख्या कौन? इफ ए नंबर इज डिविजिबल बाय 2, जदि गोटे संख्याटे 2 द्वारा विभाज्य ताहले ताकू आमे कहिबा जुग्म संख्या। 2 द्वारा विभाज्य। 2 द्वारा केउ केउ संख्या विभाज्य? जेउ संख्यार एकक स्थान रे 0 2 4 6 8 थिबो। एबे क्लियर हो गला। ताले अजुग्म संख्या कौन? जेउ जेउ सब संख्या 2 द्वारा विभाज्य नुहे से सब हेले अजुग्म संख्या बा ऑड नंबर। ऑड नंबर। तेणु आम जानले जो जो संख्या 2 द्वारा विभाजन नुहे से सब हेले ऑड नंबर। ताले जुग्म संख्या हबो 2 4 6 8 10 12 14 16 इत्यादि। अजुग्म संख्या हबो 1 3 5 7 9 11 13 इत्यादि। तापर जानिबा मौलिक संख्या। मौलिक संख्या जानिया पूर्व आमको जानियार अछि गुणनीयक बोली। गुणनीयक कौन? काहेकि ना जेउ संख्यार एक आउ सेही संख्या व्यतीत कौनसी गुणनीयक नाही ताकू आमे कहू मौलिक संख्या। अर्थात जदि गोटे संख्यार मात्र 2टी गुणनीयक ताकू आमे कहू मौलिक संख्या बा प्राइम नंबर। मौलिक संख्या बा प्राइम नंबर्स। मौलिक संख्या सब कौन कौन? 2 हेला एकमात्र जुग्म मौलिक संख्या। एकमात्र जुग्म मौलिक। केमिति ना 2 हेला गोटे जुग्म संख्या और 2 हेला गोटे मौलिक संख्या। 2 रो गुणनक होला 1 और 2। यौगिक संख्या काहे कहबा? जेउ संख्यार 2 रु अधिक गुणनीयक। ताले आमे कहूचे जे गोटे संख्यार 1 आउ सेही संख्या निश्चित भावरे गुणनीयक रहिबे। कारण मु गोटे संख्या मनकर जनरली लिखिछि n। आमे जानिचे प्रत्येक संख्या 1 द्वारा विभाज्य। तेणु करी 1 n रो गोटे गुणनीयक। आ जानिचे प्रत्येक संख्या द्वारा सेही संख्या विभाज्य हबो n हरण n। ताले केते हबो 1। ताले n रो दीटा गुणनीयक सबु बेले रहिबे 1 आउ n जे कोन संख्यार। धरकर आमे लिखली 15 ताले 1 आउ 15 तार निश्चित भाବରେ गुणनीयक रहिबे। आ ता मझरे जा आसीबो 3 5 15 3 5 ए सब आसी जे तार गुणनीयक। मु जदि कहूची 7 7 रे केवल आसीबो 1 गुणन 7 तेणु तार दीटा गुणनीयक 7 हेला गोटे मौलिक संख्या। मु जदि कहबी 9 9 3 गुणन 3 1 गुणन 9 तेणु तार गुणनीयक होला 1 9 3 2 रु अधिक हो गला तेणु करी 9 हेला यौगिक संख्या। तो आमे जानिले यौगिक संख्या कौन? जेउ सब संख्या रो 2 रु अधिक गुणनीयक से जो सब संख्या को आमे कहिबा यौगिक संख्या बा कंपोजाइट नंबर्स। यौगिक संख्या बा कंपोजाइट नंबर्स बा यौगिक संख्या। 1 मौलिक नुहे कि यौगिक नुहे। 1 हेला गोटे स्वतंत्र संख्या। 1 हेला गोटे स्वतंत्र संख्या। तापरे मनकर मु प्रश्न करछि 91 मौलिक कि नुहे। आम प्रथम लिखिदेवा 1 गुणन 91 जे कौन सी संख्यार निर्दिष्ट भाव गुणनक 1 आउ से संख्या आसीबे। आउ कौन जानिचे 13 7 91 तेणु करी तार हो गला 4टा गुणनीयक तेणु करी 91 एक यौगिक संख्या।
गोटे लिस्ट बनैबा 1 ରୁ 100 पर्यंत मौलिक संख्या मानकर गोटे लिस्ट बनैबा। प्रथम आस 2 तापर 3 तापर 5 7 11 तापर 13 तापर 17 तापर 19 23 29 31 37 तापर 41 तापर 43 तापर 47 तापर 53 तापर 59 तापर 61 67 71 73 79 83 89 तापर 97। तो टोटाल केतेटा अछि 1 2 3 4 5 6 7 8 9 10 1 ଠାରୁ 100 पर्यंत 25 टी मौलिक संख्या अछंती। 1 ठारू 100 पर्यंत। फ्रेंड्स आज एतिकी नेक्स्ट वीडियो रे आलोचना करिया संख्यार विभाज्यता। जदि वीडियोटी आपको भल लगे लाइक करूँ शेयर करूँ आउ सब्सक्राइब कर दिंतु आमर बही यूट्यूब चैनल को। धन्यवाद।